ଯଦୁ ଆଉ କୁରାନ ସିନ୍ ଦେଖିକି ମେ ବି ସେ ତାର ଥଟ୍ ଚେଞ୍ଜ କରିଦେଇଥିବ। Yo bro, Yes. Tuesday ହବ action। କଣ ଲାଗୁଛି କିଏ ଯିବ ମହଙ୍ଗା? Excited। କାହା ପାଖରେ କେତେ ପଇସା ଆସିବ କହ? ଭାଇ ଇଏ ଦେଇଛି KKR KKR ଦେଇଛି। ଆରେ କେକେଆର ପାଖରେ ପଇସା ଥିଲେ କଣ ହବ? 65 କରୋड़ 65 କରୋड़ ତ ଭାଇ ସେ 65 କୋଟି ସପିଂ ହବ ନା, ପିଲା ତ ସେଇଠୁ ଆସିବେ ନା ହେଲା। ସିଏସକେ ଆଉ କେକେଆର ଭିତରେ ରହିବ ଫାଇଟ୍ ରହିବ ହେଲା। ପଥିରାଣାକୁ ସେ ବାଇବ୍ୟାକ୍ କରିଦବ। କିଏ ସିଏସକେ ପଥିରାନାକୁ କରିବ ହେଲା। ଏକ ତ ଭାଇ ମୁଁ ଦେଖୁଥିଲି ପାଥିରାନାର ମାନେ କଣ କହିଲୁ, ଏକ ତ ଇଞ୍ଜୋର୍ଡ ଅଛି ହେଲା। ତାର ଯିଏ ଫିଜିଓ ସେ ମାନେ ଜାଣିକି କହୁଛି କି ପଥିରାନା ଠିକ ଅଛି, କାରଣ ଭଲ ପ୍ରାଇସରେ ଯିବ ବୋଲି ହେଲା। ଶ୍ରୀଲଙ୍କା ସିରିଜ ଏବେ ଗଲା, ପାଥିରାନା ଖେଳିଲାନି। ତାପରେ ପାଥିରାନା ପାଇଁ ଗୁରୁ ହଉଛି ଧୋନି। ବିନା ଧୋନିରେ ସେ ବଲ୍ ପକେଇ ପାରିବନି ହେଲା। ବିନା ଧୋନିରେ ବଲ୍ ପକେଇ ପାରିବନି। ଶ୍ରୀଲଙ୍କା ଟିମରେ ତ ଭଲ ଖେଳୁଛି, ଏମିତି ନାହିଁ କୋଉଠି ଭଲ ଖେଳୁଛି? ଲାଷ୍ଟ ସିରିଜ ତ ଖେଳି ହିଁ ନଥିଲା। କୋଉଠି ଭଲ ଖେଳୁଛି? ଯେତିକି ଖେଳିଛି ୱିକେଟିଂ। ମତେ ଲାଗୁଛି ପାଥିରାନାକୁ ଯିଏ କିଣିବାକୁ ପ୍ଲାନ୍ କରୁଛି ସେ ବାସ୍ ତା ସାଙ୍ଗେ କମ୍ୟୁନିକେସନ କରିବ ହେଲା। ଭାଇ ତୁ ଆମ ଟିମରେ ଖେଳିବୁ କି ନାହିଁ? ମତେ କାହିଁ ଲାଗୁନି ସେ କହିବ ମୁଁ ଆଉ କାହା ଟିମରେ ଖେଳିବି, ସିଏସକେ ହିଁ ଖେଳିବ ହେଲା। ତାକୁ ସିଏସକେ ହିଁ ଖେଳିବ। ଏମିତି ଥିଲା ସିନାରିଓ। ଏ ଯଦୁ ଆଉ କୁରାନ ସିନ୍ ଦେଖିକି ମେ ବି ସେ ତାର ଥଟ୍ ଚେଞ୍ଜ କରିଦେଇଥିବ। କଣ ଜାଡେଜା ଆଉ କୁରାନ ଯୋଉ ଟ୍ରେଡ୍ ଟା ହେଲା ସାମସଙ୍ଗ ସହ, ସେଇଟା ଦେଖିକି ମେ ବି ତା ଲୟାଲିଟି ଯୋଉ ଥିଲା ସିଏସକେ ପାଇଁ ସେଇଟା ଟିକେ କମି ଯାଇଥିବ। ମାନେ ତୁ କହୁଛୁ ପାଥିରାନା ନିଜେ କହିଥିବ ମତେ ରିଲିଜ କର? ନା ସେଟା ନାହିଁ, ରିଲିଜ କର ବୋଲି ସେ କହିନଥିବ। ମେ ବି ବେଟର ଭ୍ୟାଲ୍ୟୁ ପାଇବା ପାଇଁ ସେ ରିଲିଜ କରିଦେଇଥିବେ। ଇଗୋ ହଟ୍ ହେଇଯାଇଥିବ ଯଦି ଭାଇ। ଭ୍ୟାଲ୍ୟୁ ନାହିଁ, କମ ଭ୍ୟାଲ୍ୟୁ ଇଗୋ ସିଏସକେ ବାଲା କେବେ ଇଗୋ ରଖନ୍ତିନି ଅପସନରେ। ନା ପାଥିରାନାର ଇଗୋ ହଟ୍ ହେଇଯାଇଥିବ ନା। ଭାଇ ମୁଁ 12 କୋଟି ପାଉଥିଲି, ମତେ ତୁ ରିଲିଜ କଲୁ କମରେ କିଣିବୁ ବୋଲି, ମାନେ ତୁ ମତେ ଭ୍ୟାଲ୍ୟୁ ଦଉନୁ। ନା ସେମିତି ଯଦି ହିଁ ମତେ ଚାଲେ ଆଉ ନା, ସେମିତି ହିଁ ଚାଲେ। ଆରେ ସେମିତି ଚାଲେ, ବଟ୍ ପ୍ଲେୟାର ଉପରେ କଣ ଡିପେଣ୍ଡ କରେ ନା। ପ୍ଲେୟାର ସହିତ କମ୍ୟୁନିକେସନ ଭଲସେ ରଖିବା କଥା ନା। ପ୍ଲେୟାର ହେଲା ଗୋଟେ ପେଦା, ତାକୁ ତୁ ଚଲେଇବୁ, ସେ ତାର ଇମୋସନ ନାହିଁ। ତାକୁ କହିବୁ ତୁ 14ଟା ଖେଳିବୁ ମାନେ ଖେଳିବୁ, ଯାଇପାରିବୁନି ମାନେ ଯାଇପାରିବୁନି, ଛୁଟି ଦେବିନି ମାନେ ଦେବିନି। ନାଇଁ ବଟ୍ ତୁ କହିପାରିବୁ ନା କି ମତେ ଟିମ୍ ରିଲିଜ କର, ସେଇଟା ତ କହିପାରିବୁ ନା। ହଁ ରିଲିଜ ପାଇଁ କହିପାରିବ। ତ ସେଇଟା ଯେମିତି ମୁଁ କହୁଛି। ଶ୍ରେୟାସ ଆୟର କହିଥିଲା ମତେ ରିଲିଜ କର। ସେ ଚାହିଁଲାନି ରହିବାକୁ, ଯେ ଚାହିଁବନି ସେ ରିଲିଜ ହେଇଯିବ।